ଗୋଟିଏ ରାଜ୍ୟରେ ଜଣେ ଧାର୍ମିକ ରାଜା ଶାସନ କରୁଥାନ୍ତି। ତାଙ୍କ ଶାସନରେ ସମସ୍ତ ପ୍ରଜାଗଣ ଓ ପଶୁପକ୍ଷୀ ସଭିଏଁ ଆନନ୍ଦରେ ଦିନ କାଟୁଥାନ୍ତି। ହଠାତ୍ ରାଜ୍ୟରେ ଗୋଟିଏ ଡକାୟତ ଦଳ ଆତଙ୍କ ଖେଳାଇଲେ। ଦିନ ଦ୍ୱିପ୍ରହରରେ ମଧ୍ୟ ଲୋକମାନେ ସେମାନଙ୍କ ଭୟରେ କବାଟ କିଳି ରହିଲେ। ଏଣେ ରାଜା ରାଜ୍ୟର ସୁରକ୍ଷା ବ୍ୟବସ୍ଥା କଡ଼ା କଲେ। ଡକାୟତ ଦଳକୁ ଯଥାଶୀଘ୍ର ଧରିବାକୁ ସେନାବାହିନୀକୁ ନିର୍ଦ୍ଦେଶ ଦେଲେ। ଅକସ୍ମାତ୍ ଦିନେ ଡକାୟତ ଦଳ ଲୁଟପାଟ କରୁ କରୁ ସେନାବାହିନୀଙ୍କ ନଜରରେ ପଡ଼ିଗଲେ। ରାଜାଙ୍କ ସୈନ୍ୟମାନେ ସେମାନଙ୍କୁ ଧରିବାକୁ ଗୋଡ଼ାଇବାରୁ ଡକାୟତ ଦଳ ଜଙ୍ଗଲରୁ ଦୌଡ଼ି ପଳାଇଲେ ଏବଂ ଲୁଟିଥିବା ଧନ ଦୌଲତକୁ ଧ୍ୟାନରତ ଥିବା ଜଣେ ସାଧୁଙ୍କ ପଛରେ ଲୁଚାଇ ଦେଲେ। ଏଣେ ସୈନ୍ୟଗଣ ସେମାନଙ୍କ ପଛେ ପଛେ ଆସି ସେଠାରେ ରାଜାଙ୍କ ପାଖକୁ ନେଇ ଆସିଲେ। ରାଜା ସାଧୁଙ୍କୁ ଏ ସମ୍ପର୍କରେ ଅନେକ ପ୍ରଶ୍ନ ପଚାରିଲେ। ସାଧୁ ଧ୍ୟାନମଗ୍ନ ଥିବାରୁ କିଛି କହିଲେ ନାହିଁ। ଏଣୁ ରାଜା ଭାବିଲେ ଯେ ଇଏ ଗୋଟିଏ ଭଣ୍ଡ ସନ୍ନ୍ୟାସୀ। ତେଣୁ ଅଧିକ କାଳ ବିଳମ୍ବ ନ କରି ଡକାୟତ ଦଳଙ୍କ ସହିତ ସାଧୁଙ୍କୁ ଶୂଳି ଦେବାକୁ ରାଜା ଆଦେଶ ଦେଲେ। ରାଜାଙ୍କ ଆଦେଶ କାର୍ଯ୍ୟକାରୀ ହେଲା। ଡକାୟତଙ୍କ ଦାଉରୁ ରାଜ୍ୟବାସୀ ରକ୍ଷା ପାଇଲେ। ହେଲେ କ'ଣ ହେବ, ସାଧୁଙ୍କ ଦେହରେ ଶୂଳି କଣ୍ଟା ଫୁଟିଲା ସିନା, ତାଙ୍କର ମୃତ୍ୟୁ ହେଲା ନାହିଁ। ସେ ପୂର୍ବ ଭଳି ସେମିତି ଧ୍ୟାନମଗ୍ନ ଥାନ୍ତି। ଏମିତି କିଛି ଦିନ ବିତିଲା। ତଥାପି ସାଧୁ ଧ୍ୟାନମଗ୍ନ ଥାନ୍ତି। ଏ ଖବର ରାଜାଙ୍କ ପାଖରେ ପହଞ୍ଚିବା ମାତ୍ରେ ସେ ଶୂଳି ସ୍ଥାନକୁ ଧାଇଁଲେ। ସେଠାରେ ଅବିଚଳିତ ଧ୍ୟାନମଗ୍ନ ସାଧୁଙ୍କୁ ଦେଖି ସେ ଗଭୀର ଭାବେ ମର୍ମାହତ ହେଲେ। ଭୁଲ ପାଇଁ ସାଧୁଙ୍କୁ କ୍ଷମା ପ୍ରାର୍ଥନା କରିବା ସହ ନିଜକୁ ଧିକ୍କାର କଲେ। ଅନୁତାପରେ ରାଜାଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ଆସୁଥାଏ। ସାଧୁ ରାଜାଙ୍କର ଏ ଅବସ୍ଥା ଦେଖି ନିଜର ଧ୍ୟାନ ଭଙ୍ଗ କରି କହିଲେ, ହେ ରାଜନ, ତୁମ୍ଭେ କୌଣସି ଅପରାଧ କରିନାହ, କେବଳ ମାତ୍ର ଦୋଷୀକୁ ଦଣ୍ଡବିଧାନ କରିଛ। ଡକାୟତ ଦଳକୁ ଉପଯୁକ୍ତ ଶାସ୍ତି ଦେଇ ରାଜ୍ୟରେ ଶାନ୍ତି ପ୍ରତିଷ୍ଠା କରିଛ। ମୋ ପାଇଁ ଦୁଃଖ କର ନାହିଁ, ମୁଁ ମୋର କଲାକର୍ମର ଫଳ ଭୋଗୁଛି। ଜ୍ଞାନ ପାଇବା ଦିନରୁ ମୁଁ କୌଣସି ମନ୍ଦ କାର୍ଯ୍ୟ କରିନାହିଁ, କିନ୍ତୁ ମୋର ଶୈଶବ କାଳରେ ବାଲ୍ୟ ଚପଳତାର ବଶବର୍ତ୍ତୀ ହୋଇ ମୁଁ ଏକ କଙ୍କି ଧରି ତାର ଶରୀରରେ କଣ୍ଟା ଫୋଡ଼ି ଉଡ଼ାଇ ଦେଇଥିଲି। ତାର ଶାସ୍ତି ମୁଁ ଏବେ ଭୋଗ କରୁଛି। ଅନୁଶୋଚନା ନ କରି ଏ ଶୂଳିକଣ୍ଟାକୁ କାଟି ମୋ ଶରୀରରୁ ବାହାର କର। ସାଧୁଙ୍କୁ ସେଠାରୁ ନେଇଗଲେ। ପିଲାଦିନର ଏକ ଛୋଟିଆ ଭୁଲ ପାଇଁ ପରବର୍ତ୍ତୀ ସମୟରେ କଠିନ ଶାସ୍ତି ଭୋଗ କରିଥିବା ସେହି ସାଧୁ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମହାନ ଋଷି ମାଣ୍ଡବ୍ୟ।